ଯେମିତିକି ଆପଣମାନେ ସମସ୍ତେ ଜାଣିଛନ୍ତି କିଛି ଦିନ ତଳେ ବ୍ୟାଙ୍କରୁ ମାନେ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଆଡ଼ୁ ଗୋଟେ ମାନେ ନୋଟିସ୍ ଆସିଛି ଯେଉଁଠାରେ କି ଆପଣଙ୍କୁ KYC ଅପଡ଼େଟ୍ କରିବା ପାଇଁ କୁହାଯାଇଛି। ତ ସେଇଟା କାହିଁକି ଆସିଛି, କ'ଣ ଅଛି ଆଉ ଆପଣମାନେ ଆପଣଙ୍କ KYC ଅପଡ଼େଟ୍ ହେଇଛି ନା ନାହିଁ କେମିତି ଜାଣିବେ, ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ କହିବି। ତ ଭିଡ଼ିଓକୁ ନିଶ୍ଚିତ ଭାବେ ଶେଷ ପର୍ଯ୍ୟନ୍ତ ଦେଖିବେ। ଚ୍ୟାନେଲରେ ଥିଲେ ନୂଆ ଥିଲେ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିବେ। ଓକେ, ତ ଦେଖନ୍ତୁ ଯେଉଁ ଆମର ମେସେଜଟା ଆସିଲା ଆମ ହ୍ୱାଟ୍ସଆପ୍ରେ ମାନେ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଆଡ଼ୁ, ତ ସେଇଟା ସବୁ ବ୍ୟାଙ୍କ ପାଇଁ ଅଛି। ଓକେ, ସେଇଟା ଷ୍ଟେଟ୍ ବ୍ୟାଙ୍କ ପାଇଁ ଅଛି, ପଞ୍ଜାବ ବ୍ୟାଙ୍କ ପାଇଁ ଅଛି, HDFC ବ୍ୟାଙ୍କ ପାଇଁ ଅଛି, ICICI ବ୍ୟାଙ୍କ ପାଇଁ ଅଛି, ସବୁ ବ୍ୟାଙ୍କ ପାଇଁ ସେ KYC ଅପଡ଼େଟ୍ ପାଇଁ ଗୋଟେ ନୋଟିସ୍ ଆସିଛି ଯେଉଁଟାକି ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଆଡ଼ୁ। ଓକେ, ତ ଦେଖ ସେ ନୋଟିସ୍ଟା କାହିଁକି ଆସିଛି ମୁଁ ଆପଣମାନଙ୍କୁ କହିଦେବାକୁ ଚାହୁଁଛି କି ବର୍ତ୍ତମାନ ଆମେ ବହୁତ ସାରା ଡକୁମେଣ୍ଟ ୟୁଜ୍ କରୁଛେ, ସେଇଟା ଆଧାର କାର୍ଡ଼ ହଉ, ପ୍ୟାନ୍ କାର୍ଡ଼ ହଉ, କିମ୍ବା ପାସପୋର୍ଟ ହଉ, କିମ୍ବା ଅନ୍ୟାନ୍ୟ ଡକୁମେଣ୍ଟ ହଉ, ଆମେ ମୋବାଇଲ ନମ୍ବର ଦେବା ଦ୍ୱାରା କ'ଣ ହେଉଛି ନା ଯେତେ ଡକୁମେଣ୍ଟ ରହୁଛି ସବୁ ଡକୁମେଣ୍ଟ ଗୋଟେ ମୋବାଇଲ ନମ୍ବରରେ ଲିଙ୍କ ହେଇଯାଉଛି, ଯେଉଁ ମୋବାଇଲ ନମ୍ବରଟା ଆମ ବ୍ୟାଙ୍କ ଆକାଉଣ୍ଟରେ ପର୍ସନାଲି ଲିଙ୍କ ହେଇକି ଅଛି। ତ ଯଦି ଆପଣମାନେ KYC କରିବେ ନାହିଁ ତାହେଲେ ଆପଣମାନଙ୍କ ଯେଉଁ ମୋବାଇଲ ନମ୍ବର ଥିବ ସେଇଟା ଡିସମିସ୍ ହେଇପାରେ। ତ ସେଥିପାଇଁ ଆପଣମାନେ KYC ସବୁ ମାସରେ କରିବା ଦରକାର। KYC ବନ୍ଦ ହେଇଯିବା ଦ୍ୱାରା ଆପଣମାନଙ୍କ ଟ୍ରାଞ୍ଜାକ୍ସନ୍ ହେଇପାରିବ ନାହିଁ। ଆପଣମାନେ ଯେତେବେଳେ KYCଟା ଅପଡ଼େଟ୍ କରିଦେଉଛନ୍ତି ତ ଆପଣମାନଙ୍କ ଯେଉଁ ବ୍ୟାଙ୍କ ଆକାଉଣ୍ଟ ଥିବ ସେଇଟା ରିଫ୍ରେଶ୍ ହେଇଯିବ। ଓକେ, ଆଉ ଆପଣମାନଙ୍କ KYCଟା ଅପଡ଼େଟ୍ ହେଇଛି ନା ନାହିଁ ସେଇଟା ଯଦି ଜାଣିବାକୁ ଚାହୁଁଛନ୍ତି ତାହେଲେ ଏଇଠି ନମ୍ବର ଦିଆହେଇଛି, ସବୁ ବ୍ୟାଙ୍କର ନମ୍ବର ମୁଁ ଖୋଜିକି ଏଇଠି ଆପଣମାନଙ୍କୁ ଦେଇଦେଇଛି। ତ ଆପଣମାନେ ସିମ୍ପଲି କଷ୍ଟମର କେୟାରକୁ ଆପଣମାନେ କଲ୍ କରିକି ବୁଝିପାରିବେ କି ମୋର ମାନେ ପଚାରି ପାରିବେ କି ଆମର ଯେଉଁ ବ୍ୟାଙ୍କ ଖାତା ଅଛି ତାର KYC ଅପଡ଼େଟ୍ ହେଇଛି ନା ନାହିଁ। ତ ସେ ସମ୍ପର୍କରେ ଆପଣମାନେ ସେଠି ଯାଇକି ପଚାରି ପାରିବେ। ଓକେ, ତ ଆଶା କରିବି ଆପଣମାନଙ୍କୁ ଭିଡ଼ିଓଟା ବହୁତ ଇନଫର୍ମେଟିଭ୍ ଲାଗିଥିବ। ଆଉ ଯଦି ଆପଣମାନଙ୍କ ଡାଉଟ୍ ରହିଛି KYCକୁ ନେଇକି ତାହେଲେ ଆପଣମାନେ କଷ୍ଟମର କେୟାରକୁ କଲ୍ କରିକି ଥରେ ବୁଝି ନିଅନ୍ତୁ।